ଭାରତ ଫ୍ୟାନ୍ସମାନେ ସାବଧାନ! 17 ବର୍ଷ ପୂର୍ବର ଭୟଙ୍କର ସ୍ମୃତି ପୁଣି ଫେରି ଆସିଛି। ସେହି ସେମ୍ ଗ୍ରୁପ୍, ସେହି ପ୍ରତିଦ୍ୱନ୍ଦିତା, ଆଉ ଏବେ କର ବା ମର ସ୍ଥିତି। ସୁପର ଏଟ୍ ଟିମ୍ ଇଣ୍ଡିଆ ଟିକି ପାରିବ କି? ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ ଖବର ଓଡ଼ିଆ। ଆଜିର ବଡ଼ ଖବର, ସୁପର ଏଟ୍ ଭାରତ ପାଇଁ ଆସିଲା ମହାପରୀକ୍ଷା। ଲିଗ୍ ପର୍ଯ୍ୟାୟରେ ଅପରାଜିତ ଥିବା ସୂର୍ଯ୍ୟ ବାହିନୀ ଏବେ ସତ୍ୟକରା ଚ୍ୟାଲେଞ୍ଜରେ ସାମ୍ନାରେ। 17 ବର୍ଷର ପୁରୁଣା ଭୟଙ୍କର ସଂଯୋଗ। କ୍ରିକେଟ ଇତିହାସରେ କେତେବେଳେ ସଂଯୋଗ ଥାଏ ଯାହା ଫ୍ୟାନ୍ସମାନଙ୍କୁ ଭୟଭୀତ କରେ। ଏଥର ସେହି ଘଟଣା ପୁଣି ଦେଖାଦେଇଛି। ସୁପର ଏଟ୍ରେ ଭାରତର ଗ୍ରୁପରେ ରହିଛି ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଜିମ୍ବାବୁଏ। ଏହି ସମ୍ମିଳନ 2009 ଟି20 ୱାର୍ଲଡ କପ୍ର ସ୍ମୃତିକୁ ଫେରାଇ ଦେଇଛି। ସେତେବେଳେ ଭାରତ ଏହି ଧରଣର ଶକ୍ତି ଗ୍ରୁପରେ ପଡ଼ିଥିଲା ଏବଂ ଦୁର୍ଭାଗ୍ୟବଶତଃ ସମସ୍ତ ମ୍ୟାଚ୍ ହାରିଥିଲା। ସେହି ସମୟରେ ଭାରତ ହାରିଥିଲା south Africa, West Indies, England. ଏବେ ପ୍ରଶ୍ନ, ଇତିହାସ ପୁଣି ଦୋହରାଇବ କି? ଲିଗ୍ ପର୍ଯ୍ୟାୟରେ ଭାରତର କମାଲ। ଲିଗ୍ ପର୍ଯ୍ୟାୟରେ ଭାରତ ଥିଲା ସବୁଠାରୁ ଡମିନେସନ୍ ଟିମ୍। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁକିଛି ପରିପୂର୍ଣ୍ଣ। ଟିମ୍ ଇଣ୍ଡିଆ ଅପରାଜିତ ଭାବରେ ସୁପର ଏଟ୍କୁ ପ୍ରବେଶ କରିଛି। ଫ୍ୟାନ୍ସ ମାନେ ଆଶା କରୁଛନ୍ତି ଏଥର କପ୍ ନିଶ୍ଚିତ ଭାରତକୁ ମିଳିବ। କିନ୍ତୁ ସତ୍ୟ କଥା ହେଉଛି, ସୁପର ଏଟ୍ ହେଉଛି ସତ୍ୟକରା ୱାର୍ଲଡ କପ୍। ପ୍ରତ୍ୟେକ ମ୍ୟାଚ୍ କର ବା ମର। ସୁପର ଏଟ୍ରେ ଭୁଲ କରିବା କୌଣସି ସୁଯୋଗ ନାହିଁ। ଗୋଟେ ହାର ସେମିଫାଇନାଲର ରାସ୍ତାରେ ବଡ଼ ବାଧା। ନେଟ୍ ରନ୍ ରେଟ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରତ୍ୟେକ ମ୍ୟାଚ୍ ଜିତିବା ଆବଶ୍ୟକ। ପ୍ରଥମ ମୁକାବିଲା ସାଉଥ ଆଫ୍ରିକା। ପ୍ରଥମ ମ୍ୟାଚ୍ରୁ ଭାରତ ପାଇଁ ବଡ଼ ପରୀକ୍ଷା। ସାଉଥ ଆଫ୍ରିକା ହେଉଛି ଦୃଢ଼ ବ୍ୟାଟିଂ ଲାଇନ୍ଅପ୍, ତୀବ୍ର ପେସ୍ ବୋଲିଂ, ଚାପରେ ଭଲ ଖେଳ। ଏହି ଟିମ୍କୁ ହରାଇବା ସହଜ ନୁହେଁ। ୱେଷ୍ଟଇଣ୍ଡିଜ୍, ଟି20ର ରାଜା। ୱେଷ୍ଟଇଣ୍ଡିଜ୍ ଟି20 ଫର୍ମାଟ୍ରେ ସବୁଠୁ ଭୟଙ୍କର ଟିମ୍ ମଧ୍ୟରେ ଗୋଟିଏ। ବଡ଼ ହିଟର, ପାୱାର ଗେମ୍, ଅନୁଭବ। ଗୋଟେ ଦିନ ଫର୍ମରେ ଥିଲେ କୌଣସି ଟିମ୍କୁ ଧ୍ୱଂସ କରିପାରିବ। ଜିମ୍ବାବୁଏ ଅଣଦେଖା କରିବା ଭୁଲ। ଜିମ୍ବାବୁଏକୁ ଅଣଦେଖା କରିବା ସବୁଠୁ ବଡ଼ ଭୁଲ ହେବ। ଲିଗ୍ ପର୍ଯ୍ୟାୟରେ ସେମାନେ ହରାଇଛନ୍ତି ଅଷ୍ଟ୍ରେଲିଆ, ଶ୍ରୀଲଙ୍କା। ଏହା ସାଧାରଣ କଥା ନୁହେଁ। ଜିମ୍ବାବୁଏ ମଧ୍ୟ ଏବେ ଶକ୍ତିଶାଳୀ ଟିମ୍ ଦେଖାଦେଉଛି। ଭାରତର ଓପନିଂ ସମସ୍ୟା। ସବୁଠୁ ବଡ଼ ଚିନ୍ତା ଓପନିଂ ଯୋଡ଼ି ଲଗାତାର ଫ୍ଲପ୍ ହେଉଛନ୍ତି। ତିନି ମ୍ୟାଚ୍ ସମସ୍ତ ଡକ୍। ଏହା ଟିମ୍ ପାଇଁ ଆଲାର୍ମ ବେଲ୍। ସଞ୍ଜୁ ସାମସନ ଆରମ୍ଭ ଭଲ, ଫିନିଶ୍ ଖରାପ। ସଞ୍ଜୁ ସାମସନ ଗୋଟିଏ ମ୍ୟାଚ୍ରେ ସୁଯୋଗ ପାଇଥିଲେ। ଆକ୍ରମଣାତ୍ମକ ଆରମ୍ଭ, ବଡ଼ ପାରି ନାହିଁ। ସୁପର ଏଇଟ୍ରେ ଟପ୍ ଅର୍ଡର ଫେଲ୍ ହେଲେ ମିଡିଲ୍ ଅର୍ଡର ଉପରେ ଚାପ ବଢ଼ିବ। ଭଲ ଖବର ହେଉଛି ମିଡିଲ୍ ଅର୍ଡର ଫର୍ମରେ। ଈଶାନ କିଶନ, ଶିବମ ଦୁବେ ଭଳି ଖେଳାଳି ଦମଦାର ଫର୍ମରେ। ତୀବ୍ର ରନ୍, ଚାପରେ ଭଲ ଖେଳ, ଫିନିସିଂ କ୍ଷମତା। ଏହା ଭାରତ ପାଇଁ ଆଶାର କିରଣ। ବୋଲିଂ ଭାରତର ସବୁଠୁ ଶକ୍ତି। ଭାରତ ବୋଲରମାନେ ଏବେ ଅଗ୍ନିରେ। ପାୱାର ପ୍ଲେରେ ୱିକେଟ୍, ମିଡିଲ୍ ଅର୍ଡରରେ କଣ୍ଟ୍ରୋଲ, ଡେଥ୍ ଓଭରରେ ସଫଳତା। ବିପକ୍ଷ ଟିମ୍ ମାନେ ଭୟଭୀତ। ମାନସିକର ଚାପ। ସୁପର ଏଟ୍ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ମାନସିକ ଚାପ, ନକଆଉଟ୍ ଭଳି ପରିସ୍ଥିତି। ଗୋଟେ ଭୁଲ, ବଡ଼ ହାର। ଭାରତ ଆଗକୁ ବଢ଼ିବ କି? ଭାରତ ପାଇଁ ଜିତିବାର ମନ୍ତ୍ର: ଓପନର ମାନେ ଫର୍ମରେ ଆସିବେ, ବୋଲର ମାନେ ଧାର ରଖିବେ, ଫିଲ୍ଡିଂ ଭୁଲ ନ କରିବା, ଚାପକୁ ହ୍ୟାଣ୍ଡେଲ କରିବା। ଫ୍ୟାନ୍ସମାନଙ୍କ ଆଶା। ସମସ୍ତ ଦେଶ ଆଶା କରୁଛି ଏଥର କପ୍ ଭାରତକୁ ଆସିବ। 17 ବର୍ଷର ପୁରୁଣା ଦୁଃଖକୁ ମେଟାଇ ନୂତନ ଇତିହାସ ଲେଖିବ କି ସୂର୍ଯ୍ୟ ବାହିନୀ? ଆପଣଙ୍କର ମତ କ'ଣ? ସୁପର ଏଇଟ୍ରେ ଭାରତ ସେମିଫାଇନାଲ ପହଞ୍ଚି ପାରିବ କି? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଜୟ ହିନ୍ଦ, ଧନ୍ୟବାଦ।